ରଖିବ ଆଚାର ଏ ଖାଆନ୍ତୁ ଆଚାର କରନ୍ତୁ ବିଚାର ବାଲିପାଳର ପ୍ରସିଦ୍ଧ ଆଚାର ଜାଣନ୍ତୁ ଟେଷ୍ଟ ତାର ନାତି ଖାଇବ ନାତୁଣୀ ଖାଇବ ଜେଜେମା ପାଟିରୁ ନାଳ ବୋହିବ ଆଚାର ନା ଯେବେ ଶୁଣିବ ଆଚାର ରଖିବ ଆଚାର ଆମ୍ବ ଆଚାର କୋଳି ଆଚାର ମିକ୍ସି ଆଚାର ଲେମ୍ବୁ ଆଚାର ଖଜିରା ଆଚାର ଏ ଭାଇ ଖାଇବ ଭାଉଜ ଖାଇବ ଦିଅର ପାଟିରୁ ନାଳ ବୋହିବ ଆଚାର ନା ଯେବେ ଶୁଣିବ ଆଚାର ରଖିବ ଆଚାର ଏ ବାଲିପାଲର ଟକଟକିଆ ଆଚାର ଏ ଶାଶୁ ଖାଇବ ବୋହୂ ଖାଇବ ନଣନ୍ଦ ପାଟିରୁ ନାଳ ବୋହିବ ଆଚାର ନା ଯେବେ ଶୁଣିବ ଆଚାର ରଖିବ ଆଚାର ଏ କଇଥ କମଳା କଞ୍ଚା ଲଙ୍କା ଧନିଆ ପତ୍ର କାଗିଜି ଲେମ୍ବୁ ରଖିବ ଏ ଗୋଟେ ଲେମ୍ବୁ କାଟିବ ତ ଏକରେ ଜମି ପାଣି ମାଡ଼ିବ ଏ ଥଣ୍ଡା ପାଗକୁ ଗରମ କମଳା ରଖିବ ଏ ନାକରୁ ପାଣି ବହୁଥିଲେ ବନ୍ଦ ହେଇଯିବ ଏ କମଳା ଯିଏ ଖାଇବ